ଆସନ୍ତା 12 ତାରିଖ ଦିନ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଟି20 ମ୍ୟାଚ୍ ହେବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯାଇଛି, କିନ୍ତୁ ଏହାର ଭିତରେ ସୁରକ୍ଷା ବ୍ୟବସ୍ଥାର ଆହୁରି କିଛି ଦାୟିତ୍ୱ ମଧ୍ୟ ଦିଆଯାଉଛି। ସନ୍ଧାନୀ କୁକୁରଯାକ କୁହାଯାଏ, ଅର୍ଥାତ୍ ପୋଲିସ ସ୍ପେସିଫିକ୍ ଯେଉଁ କେନେନ୍ ଥାନ୍ତି ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦେଇଥାଏ। ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ମୁଖ୍ୟ ଭୂମିକା ନିଭାଇଥାନ୍ତି, ଯେଉଁମାନଙ୍କ ନାଁ ରହିଛି କାଜଲ, ଫେନ୍ସି, ବରୁଣ ଏବଂ ଆକାଶ। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଏମାନଙ୍କ ନାଁ ମୁଁ ନେଲି, ଏମାନଙ୍କ ନାଁ ମୁଁ କ'ଣ ପାଇଁ ନେଲି, ଏମାନେ ପ୍ରକୃତରେ କିଏ, କିନ୍ତୁ ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଇବି। ଏ ଦୃଶ୍ୟ ଦେଖିଲା ମାନେ ଆପଣମାନେ ମଧ୍ୟ ବିଶ୍ୱାସ କରିପାରିବେ ପ୍ରକୃତରେ ଏମାନେ ହେଉଛନ୍ତି ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ଏମାନଙ୍କର ମୁଖ୍ୟ ଭୂମିକା ମଧ୍ୟ ରହିଥାଏ। ଯେତେବେଳେ କୌଣସି ବଡ଼ ଇଭେଣ୍ଟ ହୁଏ, ସରକାରୀ କାର୍ଯ୍ୟକ୍ରମ ହୁଏ, କୌଣସି ବଡ଼ ଖେଳ ହୁଏ, କିମ୍ବା କୌଣସି ପ୍ରକାର ଯେତେ ସରକାରୀ କାର୍ଯ୍ୟକ୍ରମ କିଛି ବଡ଼ ମାତ୍ରାରେ ହୁଏ, ସେହି ସମୟରେ ଏମାନଙ୍କର ଗୋଟିଏ ମୁଖ୍ୟ ଭୂମିକା ଥାଏ, ଖାସ କରିକି ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଏବଂ ଏମାନଙ୍କୁ ସ୍କ୍ୱାଡ୍ ବା ଯେଉଁମାନଙ୍କୁ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଯେହେତୁ ସ୍କ୍ୱାଡ୍ ରହିଛି, ସେ ସ୍କ୍ୱାଡ୍ ମାଧ୍ୟମରେ ଏମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା କି ଏମାନେ ଯେତେବେଳେ କୌଣସି ପ୍ରକାର ଇଭେଣ୍ଟ ହୁଏ ତା ପୂର୍ବରୁ ଏମାନେ ଆସିକି ସେଠି ମକ୍ଡ୍ରିଲ୍ ମଧ୍ୟ ଏମାନଙ୍କ ସ୍ୱତନ୍ତ୍ର ଭାବରେ ହୋଇଥାଏ, ଏବଂ ଏମାନଙ୍କୁ ସ୍ୱତନ୍ତ୍ର ମଧ୍ୟ ଟ୍ରେନିଂ ଦିଆଯାଇଥାଏ। ଟ୍ରେନିଂ ଦେବା ମାତ୍ରେ ଏମାନେ ଆସିକି ପୁରାପୁରି ଭାବରେ ଷ୍ଟାଡିୟମ୍ ଆରମ୍ଭ କରିକି ଯେଉଁ ବଡ଼ ବଡ଼ ଇଭେଣ୍ଟ ହୁଏ, ବଡ଼ ବଡ଼ ଜାଗା ହୁଏ, ସେଠି ସେମାନେ ଆସିକି ସୁରକ୍ଷା ବ୍ୟବସ୍ଥାରେ ସେମାନେ ଜଗନ୍ତି। ଏବଂ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ କମାଣ୍ଡ ବର୍ତ୍ତମାନ ଦିଆଯାଉଛି କିପରି ଭାବରେ ସେମାନଙ୍କୁ, ଯେଉଁ ସାର୍ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ଏବଂ ସେମାନଙ୍କୁ ଯେଉଁ କମାଣ୍ଡ ବର୍ତ୍ତମାନ ଦିଆଯାଉଛି ସେ କମାଣ୍ଡ ମାଧ୍ୟମରେ କିପରି ଭାବରେ ସେମାନେ ନମସ୍କାର କରୁଛନ୍ତି, ଅର୍ଥାତ୍ ତାଙ୍କର ସଲ୍ୟୁଟ୍ କରୁଛନ୍ତି ତାଙ୍କର ଅଫିସରଙ୍କୁ, ଏବଂ ତା ସହିତ ସେମାନଙ୍କୁ ଯେଉଁପରି ଭାବରେ ଯେତେବେଳେ ସେମାନଙ୍କୁ କମାଣ୍ଡ ଦିଆଯାଏ ସେ କମାଣ୍ଡ ଅନୁସାରେ ସେମାନେ ମଧ୍ୟ ତାଙ୍କର କାର୍ଯ୍ୟ କରିଥାନ୍ତି। ଏବଂ ଏଥିପାଇଁ ଭରପୁର ଭାବରେ ସେମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି, ଯେଉଁ ଟ୍ରେନିଂ ମାଧ୍ୟମରେ ସେମାନେ ଏଠି କାର୍ଯ୍ୟ କରୁଛନ୍ତି। ଏବଂ ଦେଖୁଥିବେ ଯେ କିପରି ଭାବରେ ବର୍ତ୍ତମାନ ଯେଉଁ ସ୍କ୍ୱାଡ୍ ବା ତାଙ୍କର ଯେଉଁ ଟ୍ରେନର ରହିଛନ୍ତି, ଅର୍ଥାତ୍ ଯେଉଁମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱ ମାଧ୍ୟମରେ କିପରି ଭାବରେ ତାଙ୍କୁ ମଧ୍ୟ ସେ କମାଣ୍ଡ ଦେଉଛନ୍ତି, ସେ କମାଣ୍ଡ ମାଧ୍ୟମରେ ସେମାନେ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି। କୌଣସି ଅପରାଧିକ ଘଟଣା ଘଟୁ, କିମ୍ବା କୌଣସି ଯଦି ବମ୍ ସ୍କ୍ୱାଡ୍ଠୁ ଆରମ୍ଭ କରିକି ଯେତେବେଳେ କୌଣସି ବଡ଼ ଅପ୍ରୀତିକର ଘଟଣା ଘଟୁ, ସବୁ ଉପରେ ଏମାନଙ୍କର ମଧ୍ୟ ତୀକ୍ଷ୍ଣ ନଜର ରହୁଛି, ଏବଂ ଏମାନେ ମଧ୍ୟ ସ୍ୱତନ୍ତ୍ର କର୍ତ୍ତବ୍ୟର ତାଙ୍କର ମଧ୍ୟ ପାଳନ କରିଥାନ୍ତି। ସେଥିପାଇଁ ଏମାନଙ୍କ ସ୍ୱତନ୍ତ୍ର ନାଁ ମଧ୍ୟ ଦେଇଛି ପୋଲିସ K9, ଏବଂ ପୋଲିସ K9 ମାଧ୍ୟମରେ ସେମାନଙ୍କର ମଧ୍ୟ ଭିନ୍ନ ଭିନ୍ନ ନାଁ ରହିଛି। ପ୍ରଥମେ ଯାହାକୁ ଆପଣ ଦେଖିପାରୁଥିବେ ତା ନାଁ ରହିଛି କାଜଲ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଛନ୍ତି ତାଙ୍କ ନାଁ ଫେନ୍ସି, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯିଏ ରହିଛନ୍ତି ସେ ହେଉଛନ୍ତି ଆକାଶ, ଏବଂ ଶେଷରେ ଯିଏ ରହିଛନ୍ତି ତାଙ୍କ ନାଁ ହେଲା ବରୁଣ, ଯାହାକି ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇକି ଏହି ବାରବାଟୀ ଷ୍ଟାଡିୟମରେ ମୁତୟନ କରାଯାଇଛି। ଏବଂ ଆସନ୍ତା 12 ତାରିଖ ଦିନ ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ହେବ, ସେହି ସମୟରେ ଏମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିବ, ମୁଖ୍ୟ ଦାୟିତ୍ୱ ରହିବ, ଏବଂ ଏମାନେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ରହିବେ ପୁରାପୁରି ଭାବରେ। ଏମାନଙ୍କର ମଧ୍ୟ କେଉଁଠି ନା କେଉଁଠି କୌଣସି ଅପ୍ରୀତିକର ଘଟଣା ଘଟୁ, କିମ୍ବା କୌଣସି ଘଟଣା ହେବାର ସମ୍ଭାବନା ଥାଏ, ତାହେଲେ ଏମାନଙ୍କର ମୁଖ୍ୟ ଭୂମିକା ରହିବ, ଏବଂ ଏମାନେ ମଧ୍ୟ ସେହି ଘଟଣା ଉପରେ ମଧ୍ୟ ମୁଖ୍ୟ ନଜର ମଧ୍ୟ ରଖିବେ, କଡ଼ା ନଜର ମଧ୍ୟ ରଖିବେ, ଏବଂ ଏମାନଙ୍କ ଦ୍ୱାରା ହିଁ ପୋଲିସର ତଦନ୍ତ ଅଧିକାଂଶ ସମୟରେ ସହଜ ହୋଇପଡ଼ୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।